ସେଇଟା ପ୍ରକୃତରେ ସାମଗ୍ରିକ ପ୍ରକରଣକୁ ଯଦି ଆପଣ ଅଧ୍ୟୟନ କରିବେ ତାହେଲେ ଆପଣ ଏଇଟା ନିଶ୍ଚିତ ସିଦ୍ଧାନ୍ତରେ ଉପନୀତ ହେବେ ଯେ ଯେ ନେତୃତ୍ୱକୁ ବଢ଼େଇବା ପାଇଁ ଏବଂ ବିଭିନ୍ନ ସମ୍ପ୍ରଦାୟର ନେତୃତ୍ୱକୁ ଆଗକୁ ବଢ଼େଇବା ପାଇଁ ଏବଂ ମୁଖ୍ୟତଃ ଉତ୍ତର ପୂର୍ବାଞ୍ଚଳ କଥା ଯେଉଁଟା ଆପଣ କହୁଛନ୍ତି ଉତ୍ତର ପୂର୍ବାଞ୍ଚଳର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଜିର ଯେଉଁ ନିଷ୍ପତ୍ତି ମୋତେ ଲାଗୁଛି ଐତିହାସିକ ନିଷ୍ପତ୍ତି ଜଣେ ଓଡ଼ିଆ ଝିଅ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦକୁ ଅଳଙ୍କୃତ କରିବ ଭାରତବର୍ଷର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବେ ଜଣେ ଓଡ଼ିଶାର ଝିଅ ଏବଂ ଜଣେ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଜଣେ ପଛୁଆ ବର୍ଗର ମହିଳା ଆମ ପାଇଁ ତ ଓଡ଼ିଆ ଲୋକଙ୍କ ପାଇଁ ଓଡ଼ିଶା ପାଇଁ ଆଜି ଗର୍ବର ଗୌରବର ଦିନ ଆମେ ତାଙ୍କୁ ଶୁଭକାମନା ଜଣାଉଛୁ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହୁଁଛୁ ଏବଂ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏହାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡା ଏବଂ ଏବଂ ଏନ୍ଡିଏର ନେତୃତ୍ୱ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ ଯେ ଗୋଟିଏ ଓଡ଼ିଆ ଝିଅର ପଛରେ ମୋହର ଲଗେଇଲେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କରିବା ପାଇଁ ଆମର ସମସ୍ତଙ୍କ ପାଇଁ ପ୍ରଥମ ଓଡ଼ିଆ ସେବେ ଭିବିଗିରି ଏକ ସମୟରେ ରାଷ୍ଟ୍ରପତି ଥିଲେ ତାଙ୍କର ଓଡ଼ିଶା ସାଙ୍ଗରେ ସମ୍ପର୍କ ଥିଲା କିନ୍ତୁ ଓଡ଼ିଶାର ମୂଳ ବାସିନ୍ଦା ନଥିଲେ ମୂଳ ବାସିନ୍ଦା ହେବେ ଏବଂ ତାଙ୍କୁ ମୁଁ ଆଉ ଆଜାଣେ ଯେତେବେଳେ ମୁଁ ଭାରତୀୟ ଜନତା ପାର୍ଟିର ସଭାପତି ଥିଲି ସେ ସମୟରେ ସେ ବିଧାୟିକା ଥିଲେ ରାଇରଙ୍ଗପୁରର ବିଧାୟିକା ଥିଲେ ଏବଂ ଓଡ଼ିଶା ସରକାରଙ୍କର ଜଣେ ମନ୍ତ୍ରୀ ମଧ୍ୟ ଥିଲେ ତାଙ୍କର କାର୍ଯ୍ୟ ଦକ୍ଷତା ଏବଂ କାର୍ଯ୍ୟକ୍ଷମତା ମୁଁ ଦେଖିଛି ପରବର୍ତ୍ତୀ ଅବସ୍ଥାରେ ତାଙ୍କର କାର୍ଯ୍ୟକ୍ଷମତାକୁ ନେଇକି ତାଙ୍କୁ ଝାଡ଼ଖଣ୍ଡର ଗଭର୍ଣ୍ଣର ମଧ୍ୟ କରାଗଲା ପାଞ୍ଚ ବର୍ଷ ସଫଳତାର ସହିତ ସେ କାମ କଲେ ତେଣୁ ଆଜି ଆଜି ସମସ୍ତଙ୍କ ପାଇଁ ଖୁସିର ଖବର ଦେଶ ପାଇଁ ଖୁସିର ଖବର ଜଣେ ମହିଳା ହେବେ ଜଣେ ଆଦିବାସୀ ସମ୍ପ୍ରଦାୟର ହେବେ ଏବଂ ସର୍ବୋପରି ଜଣେ ଓଡ଼ିଆ ହେବେ ଆଜି ମୋତେ ଲାଗୁଛି ଆମର ସମସ୍ତଙ୍କ ପାଇଁ ଖୁସିର ଦିନ ଏବଂ ଆନନ୍ଦର ଦିନ ଏବଂ ଗୌରବର ଦିନ ସେ ତ ପୂଜାରୀ ଗୋଟିଏ ପରେ ଗୋଟିଏ ନେତୃତ୍ୱ ଏବେ ଓଡ଼ିଶା ହାତକୁ ଆସୁଛି ପୂର୍ବରୁ ଅନେକ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଠାରୁ ଆରମ୍ଭ କରି ରେଳମନ୍ତ୍ରୀ ତା ସହିତ ବିଶେଷକର ଟୁଡୁ ମଧ୍ୟ ଅଛନ୍ତି ଅନେକ ଗୁଡ଼ିଏ ଦାୟିତ୍ୱ ଓଡ଼ିଶାକୁ ଦିଆଯାଉଛି ବର୍ତ୍ତମାନ ସମୟରେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ମଧ୍ୟ ଓଡ଼ିଶାର ଜଣେ ନେତ୍ରୀଙ୍କୁ ଦିଆଯାଉଛି ପ୍ରଧାନମନ୍ତ୍ରୀ ନିହାତି ଭାବେ ଏକ ଦୀର୍ଘ ମିଆଦୀ ଏବଂ ଦୂରଦୃଷ୍ଟି ରଖି ହିଁ ଏସବୁ ପଦକ୍ଷେପ ନେଇଛନ୍ତି ନିଶ୍ଚିତ ଭାବରେ ଦେଖନ୍ତୁ ଓଡ଼ିଶା ଓଡ଼ିଶା କେବେ ରାଜନୀତି ଭିତରେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର ଅଟଳ ବିହାରୀ ବାଜପେୟୀ ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ ଓଡ଼ିଶାକୁ ସବୁ ସମୟରେ ସେମାନଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ସୁଯୋଗ ମିଳିଛି।